ଆପଣ ବି ଆସିଲେ ଆପଣଙ୍କ ନାଁ ପୂଜା ପୂଜା ମୁଁ ଭାରି କନଫ୍ୟୁଜ୍ ହେଉଛି ଆଚ୍ଛା କେମିତି ଲାଗିଲା ମାନେ ମୁଁ ଆକ୍ଚୁଆଲି ମୋ ପାଖରେ କିଛି ଶବ୍ଦ ହିଁ ନାହିଁ କହିବାକୁ ଯେ ଆମେ ତ ଆର ପୂର୍ବ ବର୍ଷ ବି ଆପଣଙ୍କୁ ଦେଖାଇଥିଲୁ ଏଇ ବର୍ଷ ବି ଦେଖାଉଛୁ ଆମେ ଯେଉଁ ସ୍ଥାନରେ ଆସି ପହଞ୍ଚୁଛୁ ବୋଧ ହୁଏ ମୁଁ କହିବି ମାନେ କେବଳ କଟକର ନୁହଁ ଓଡ଼ିଶାରେ ସର୍ବପ୍ରଥମେ ଏଇଠି ଆରମ୍ଭ ହେଇଥିଲା ସୁନା ଆଉ ଚାନ୍ଦିର ଚାନ୍ଦିର ମେଢ଼ ଯେଉଁଠି ମାଆଙ୍କ ମୂର୍ତ୍ତି ଆପଣ ତ ଦେଖିସାରିଥିବେ କିନ୍ତୁ ଏଇଠି ଯେଉଁ ଭକ୍ତମାନେ ଅଛନ୍ତି ଆଉ ଏଇଠି ଯେଉଁ ପରିବେଶ ଅଛି ଆମକୁ ବହୁତ ବଳ ଖର୍ଚ୍ଚ କରି ମୋତେ କହିବାକୁ ପଡ଼ୁଛି ଦେଖନ୍ତୁ ଯେଉଁ କଥା କହିଲି ଚାନ୍ଦିର ଯେଉଁ ଆକର୍ଷଣ ପ୍ରକୃତିରେ ଚୌଧୁରୀ ବଜାରଠାରୁ ଆରମ୍ଭ ହୋଇଥିଲା ବର୍ତ୍ତମାନ ଏହା 31-32 ସ୍ଥାନରେ ଚାନ୍ଦି ମେଢ଼ ହେଲାଣି କିନ୍ତୁ ଚୌଧୁରୀ ବଜାର ଏଥିପାଇଁ ଆକର୍ଷଣ ରହିଛି କାରଣ ଏଠି ଚାନ୍ଦି ସହିତ ସୁନା ମଧ୍ୟ ମେଢ଼ରେ ଲାଗିଛି ଆମ ସହିତ କର୍ମକର୍ତ୍ତା ଅଛନ୍ତି ଆଜ୍ଞା ଅନେକ ଅନେକ ସ୍ୱାଗତ ଆପଣଙ୍କୁ ମାଆଙ୍କର ଯେଉଁ ଚାନ୍ଦି ମେଢ଼ ସୁନା ଅଳଙ୍କାର ଆକୁ ଦେଖିବା ପାଇଁ ମାନେ ରାଜ୍ୟ କ'ଣ ରାଜ୍ୟ ବାହାରୁ ବି ଆସିଥାନ୍ତି ଆର କ'ଣ ଆପଣଙ୍କର କେମିତି ମାଧୁର୍ଯ୍ୟ ରହିଛି କେତେ ବର୍ଷ ହେଲାଣି ଆମକୁ ଦେଖନ୍ତୁ ଏ ଯେଉଁ ଚାନ୍ଦି ମେଢ଼ ଦେଖୁଛନ୍ତି ଏହା 1956 ମସିହାରେ ପ୍ରଥମ ଥର ପାଇଁ ସର୍ବଭାରତୀୟ ସ୍ତରରେ ହୋଇଥିଲା ବର୍ତ୍ତମାନ କଟକ ସହରରେ ଆଉ 32 ଚାନ୍ଦି ମେଢ଼ ହେଲାଣି ତେଣୁ ମାଆଙ୍କ ଦୟାରୁ ଆମ କମିଟି ଆଉ ଦୁଇ ପଦ ଆଗକୁ ଯାଇକି ଏ ଚାନ୍ଦି ମେଢ଼କୁ ସୁନା ମେଢ଼ରେ ରୂପାନ୍ତରିତ କରିବାକୁ ଯାଉଛୁ ମା ମେଢ଼ର ଉପରିଭାଗ ଓମ୍ ମାଆଙ୍କର 9 କଲିକା ମାଆଙ୍କର ସମ୍ପୂର୍ଣ୍ଣ ଗହଣା ଏବଂ ପାର୍ଶ୍ୱ ଦେବାଦେବୀଙ୍କ ଗହଣା ସମ୍ପୂର୍ଣ୍ଣ ସ୍ୱର୍ଣ୍ଣର ସରିଛି ଆଜି ମାଆଙ୍କର ଅଷ୍ଟମୀ ପୂଜା ସରିଛି ତାରିଣୀ ପୂଜା ଚାଲିଛି ଏହାପରେ ସନ୍ଧି ପୂଜା ହେବ ସୁନା ଚାନ୍ଦିର ଯେଉଁ କମ୍ପିଟିସନ୍ କଟକ ସହରରେ ଆପଣ ତାରକସିର ଦେଖିବାକୁ ପାଉଛନ୍ତି ଯେହେତୁ ଏଇଟା ସର୍ବପ୍ରଥମ ଚାନ୍ଦି ମେଢ଼ ଆ ପରେ ପରେ 32 ଚାନ୍ଦି ମେଢ଼ ହୋଇସାରିଲାଣି ଏଇଟା ଆମେ ନିଶ୍ଚୟ ମାଆଙ୍କ କରୁଣାରୁ ଆକୁ ସମ୍ପୂର୍ଣ୍ଣ ସୁନାରେ କରିବାକୁ ଯୋଜନା ରଖିଛୁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଏହା ଯଥାଶୀଘ୍ର ସମ୍ପୂର୍ଣ୍ଣ ହେଉ ଏତେ ସୁନା ଏବେ ଯେଉଁ ସୁନା ଯେତେ ରେଟ୍ ହେଲାଣି ଏତେ ସୁନା କେମିତି ଆପଣମାନେ ମ୍ୟାନେଜ୍ କରିପାରୁଛନ୍ତି ଭୟ ବି ରହିବ କେତେବେଳେ କୌଣସି ପ୍ରକାର ଅଘଟଣ ଘଟିବ ନାହିଁ ଭୟର ତ କିଛି ବାତାବରଣ ନାହିଁ କାହିଁକିନା ପ୍ରଥମ ହେଲେ ମାଆଙ୍କର କରୁଣା ମାଆ ତାକୁ ଜଗିଛନ୍ତି ନିଜେ ଦ୍ୱିତୀୟରେ ଆମର ବହୁତ ପ୍ରକାର ହାଇ ସିକ୍ୟୁରିଟି ଜୋନ୍ ଆମେ ରଖୁଛୁ ତେଣୁ ଭୟର ବାତାବରଣ ନାହିଁ CCTV କ୍ୟାମେରା ଅଛି ଷ୍ଟ୍ରଙ୍ଗ ରୁମ୍ ଅଛି ସେ ଅସୁବିଧା ନାହିଁ କିନ୍ତୁ ସୁନାର ଦାମ ଅହେତୁକ ବୃଦ୍ଧି ହେତୁ ଚଳିତ ବର୍ଷ ଆମର ଯେଉଁ ଡୋନେସନ୍ ବକ୍ସରେ ମାଆଙ୍କ ସୁନା ମେଢ଼ ପାଇଁ ଯେଉଁ ସୁନା ଦାନ କରାଯାଏ ବା ଚାନ୍ଦି ଦାନ କରାଯାଏ ଏଇ କରୋନା ପରେ ଟିକିଏ ମାତ୍ରା କମିଯାଇଛି ତେଣୁ ଆମ କାର୍ଯ୍ୟ ମନ୍ଥର ହୋଇଯାଇଛି ନିଶ୍ଚୟ ଆଗାମୀ ବର୍ଷ ଆଉ 2 କଲିକା ଆମେ ସମ୍ପୂର୍ଣ୍ଣ କରିବୁ ନିଶ୍ଚିତ ଭାବେ ଆପଣ ତ ଶୁଣୁଥିଲେ କାର୍ଯ୍ୟକର୍ତ୍ତାଙ୍କ ଭୋରୁ ଆମେ ବି ପ୍ରତିବର୍ଷ ଆପଣଙ୍କୁ ଦେଖାଉଛୁ ଯେ ଆମେ ଆଉ ଟିକେ ସୁନା ବିଷୟରେ ଜାଣିବାକୁ ଚାହିଁବା ଟିକେ ଏତେ ବଢ଼ିଆ ହାର ଫାର ସବୁ ଲାଗିଛି ଟିକେ ନାଇଁ ମାଆଙ୍କର ଆକର୍ଷଣ ହେଉଛି ଚମ୍ପା ହାର ମାଆଙ୍କ ବେକରେ ଯେଉଁ ଚମ୍ପା ହାର ପଡ଼ିଛି ସ୍ୱର୍ଣ୍ଣର ଏବଂ ମାଆଙ୍କର ଯେଉଁ ସ୍ୱର୍ଣ୍ଣ ମକୁଟ ତା ତଳକୁ କାନର ଯେଉଁ ଝୁମ୍ପା ଏଗୁଡ଼ାକ ଅନନ୍ୟ ଏଇଟା କୌଣସି ବଜାରରେ ଆଉ ଦେଖିବାକୁ ପାଇବେନି ତେଣୁ ଏଇଟା ମାଆଙ୍କର ଯେଉଁ ଛୋଟ ଭଲ କାରିଗର ବହୁତ ବଢ଼ିଆ ଡିଜାଇନ୍ ହଁ କାରିଗର ଆମର ତତ୍କାଳୀନ କାରିଗର ଥିଲେ ଆମର ମେହେନ୍ଦିପୁରରେ ବର୍ତ୍ତମାନ ଆମର ଯେ କାରିଗର ଅଛନ୍ତି ଶେଖ ବଜାରରେ ସେ ବର୍ତ୍ତମାନ ଏ କାର୍ଯ୍ୟକୁ ତୁଲାଉଛନ୍ତି ତେଣୁ କଟକ ତ ତାରକସି କାମ ପାଇଁ ବିଶ୍ୱବିଖ୍ୟାତ କଟକରେ ବହୁ କାରିଗର ଅଛନ୍ତି ଯିଏକି ସୂକ୍ଷ୍ମ କାରିଗରୀ କାମ କରିକି ତାରକସି କାମ କରିକି ସୁନାମ ଅର୍ଜନ କରୁଛନ୍ତି କଟକ ମଧ୍ୟ ପୃଥିବୀରେ ତାରକସି କାମ ପାଇଁ ପ୍ରସିଦ୍ଧ ତେଣୁ ତାଙ୍କରିମାନଙ୍କ ଦ୍ୱାରା ମାଆଙ୍କ ଦୟାରୁ ଏ କାର୍ଯ୍ୟ ଆମର ସମ୍ପୂର୍ଣ୍ଣ ଚାଲିଛି।